କାଟି ମାରିଦେଉନ ଚିଡ଼ିକି ଗଲା ଭଳିଆ, ମୋର ମୋ ଚିଡ଼ିକି ଯିବ। ମନୁ ମାମା ମଳୟ ମାମା କହିଲେ କି ପାଳ ଚତୁ ଅଛି କି ଦେଖ ଆଣିଲେ ବୋଲି କହିଲେ, କିନ୍ତୁ ପାଳ ଚତୁ ପାଇଁ ଚାରିଆଡ଼େ ଖୋଜୁଛି କିନ୍ତୁ ପାଳ ଚତୁ ବି ନାହିଁ। ଚାଲନ୍ତୁ ଆଙ୍କୁ ଏଇଠି କହିବା, ଆମର ଜଳଖିଆ ବି ସରିଲାଣି କିନ୍ତୁ ଏବେ ଆମର ଗାଡ଼ିକୁ ଟିକେ ଖାଇବାକୁ ଦେଇଦେବା। ଚାଲନ୍ତୁ ବିକ୍ରମପୁରରେ ଗାଡ଼ିର ଖାଇବା ଜିନିଷ ଅଛି ସେଇଠି ଦେଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ଗାଁରେ ପଳେଇ ଆସିଛି କିନ୍ତୁ ଗାଁରେ ବି ସେତେ ଥଣ୍ଡା ବି ନାହିଁ। ମୁଁ ସେପଟେ ଯେଉଁ ଲଡ଼ୁ ଗାଁରେ ଥିଲି ସେଇଠି ପାଖି ବହୁତ ଥଣ୍ଡା ହେଉଥିଲା, ତ ଦେଖିପାରୁଥିବେ କିଛି ବି ତ ଥଣ୍ଡା ନାହିଁ। ମେଘୁଆ ପାଗ, କାଲି ବି ରାତିରେ ଟିକେ ଟିକେ ମୁଁ ଯେତେବେଳେ ଗୁଣପୁରରେ ଆସିଲି ଟିକେ ଟିକେ ରାତିରେ ବର୍ଷା ବି ପଡ଼ୁଥିଲା, ମେଘୁଆ ପାଗ ବୋଲି ବର୍ଷା ଶୀତ ବି ହେଉନି ନା। ତ ଏବେ ଆମେ ବାହାରିଲୁ ଗୁଣପୁର, ଗୁଣପୁର ଯିବା। ତ ଆଜି ବି ଗୋଟେ ଗାଁରେ ବହୁତ ବଢ଼ିଆ ପ୍ରୋଗ୍ରାମ୍ଟା ଅଛି, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟରେ ଦେଖିବେ ଯଦି କହିଲେ ମଜାଟା ନେଇପାରିବେ। ଆଉ ଯଦି ଭିଡ଼ିଓରୁ ଯଦି ନୂଆ ଅଛନ୍ତି କହିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଆମେ ବାହାରିଲୁ ଦେଖିପାରିବେ, ମାମୁଁ ଆଉ ମୁଁ ଯିବା, ମାମା କ'ଣ କ'ଣ କିଣିବି ବୋଲି କହୁଛନ୍ତି। ତ ଚାଲନ୍ତୁ ସେଇଠି ଗୁଣପୁର ପହଞ୍ଚିଲେ କା କ'ଣ କିଣିବୁ କ'ଣ ନାହିଁ ସେ ଜଣାପଡ଼ିବ। ଆମେ ପଳେଇ ଆସୁଛୁ କିନ୍ତୁ ବହୁତ ଥଣ୍ଡା ଲାଗୁଛି ରାସ୍ତାରେ। ଓ ଭାଇ ଦେଖିପାରୁଛୁ ଏପଟେ ରାତି ବର୍ଷା ଟିକେ ଜୋରଦାର ଟିକେ ହେଇଯାଇଛି, ଜୋରଦାର ମାନେ ସେମିତି କିଛି ବି ଜୋରଦାର ନାହିଁ, ସେମିତି ଟିକେ ପାତଳରେ ବର୍ଷା ବି ପଡ଼ିଛି। ତ ଦେଖିପାରୁଥ ରାସ୍ତା ଗୁଡାକ ବି ସବୁ ଓଦା ହିଁ ଓଦା ଅଛି। ତ ଚାଲନ୍ତୁ ଆଗକୁ ଯିବା, ମାଡ଼ି ଚାଲିବା। ବସି ବସି ତ ଥଣ୍ଡାରେ ବାୟା ବିକଳ ହେଇଯାଉଛି, କିନ୍ତୁ ଆମ ମାମୁଁର ଅବସ୍ଥା ପୁରା ଢିଲା ହେଇଯାଉଛି ଥଣ୍ଡାରେ। ତ ଜାଣନ୍ତୁ ବିକ୍ରମପୁର ବି ଆମେ ପହଞ୍ଚିଛି ଆସିଲେଣି, ସେଇଠି ପ୍ରଥମେ ଆମେ ଆଗ ଟିକେ ଜଳିକା ଟିକେ ଖାଇଦେବା, ଖାଇଲା ପରେ କ'ଣ କ'ଣ ନେବା ଚାଲନ୍ତୁ ଦେଖିବା ଆଗକୁ। ତ ଫ୍ରେଣ୍ଡସ୍ ଫାଇନାଲି ଆମେ ଦେଖିପାରୁଥିବେ ଜଳଖିଆ ଦୋକାନରେ ତ ପହଞ୍ଚି ସାରିଲୁଣି, ମୁଁ ଦୋସା ବି ମାମାଙ୍କ ପାଇଁ ମୋ ପାଇଁ ଦୁଇଟା ମସଲା ଦୋସା କହିସାରିଲେଣି। ତ ଚାଲନ୍ତୁ ଯଦି ହେଇଯାଇଛି ଖାଇଦେବା, ଖାଇକି ପୁଣି ବାହାରିବା ସେପଟେ। ଫ୍ରେଣ୍ଡସ୍ ଆମର କ'ଣ କହିବାକୁ ଦୋସା ନା ଦୋସା ଦୋସା ପଳେଇ ଆସିଲାଣି। ତ ଚାଲନ୍ତୁ ଜଲ୍ଦି ଖାଇଦେବା, ମାମାଙ୍କର ତ ସେପଟେ ଖୁସି ଚାଲିଲେଣି, ତ ଆଉ ବହୁତ ଡେରି କରିବା ନାହିଁ, ଜଲ୍ଦି ଜଲ୍ଦି ଖାଇବା ସେପଟେ ବାହାରିବା। ସେପଟେ ବି ବାହାରିବା ମାନେ କ'ଣଟା ନେବୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଟିକେ ଦେଖିଲେ ଜାଣିବେ। ଚାଲନ୍ତୁ ଆଗେ ଆମେ ବି ଜିକେଇଦେବା। ତ ଫ୍ରେଣ୍ଡ ସେଠି ତ ଦେଖିପାରୁଥିବେ ଖାଇବାଟା ତ ସରିଲାଣି, ମୁଁ କାଲି ଗୋଟେ ମସଲା ଦୋସା ହିଁ ଖାଇଲି, କିନ୍ତୁ ମାମୁଁ କ'ଣ କ'ଣ ଖାଇଲେ ମାମୁଁ ହିଁ କହିବେ, ମୋତେ କିଛି ଖାଇଲେ କହିବି ଗଲେ ମାମା ନା ଗୋଟେ ମସଲା ଦୋସା ଆଉ ଦୁଇଟା ଇଡ଼ଲି ଆଉ ଦୁଇଟା ବରା, ମାମାରେ ତା ପେଟ ନା ସେ ହାତ ପେଟ କେ ଜାଣେ ତା କାହିଁକି ଜଣା। ତ ଚାଲନ୍ତୁ ଏବେ ଆମେ ଯିବା ବାଇପାସ୍, ଯିବା ବାଇପାସ୍ରେ ସେଇଠି ଆମର ମାନେ ଆମ ସବର ଲୋକ। ତ ବାଇପାସ୍ ଯିବା ଆଗରୁ ଆଉ ଗୋଟେ କଥା କହିଦେଉଛୁ, ଯଦି ଏଇ ହୋଟେଲରେ ଯିବେ ଯଦି କିଏ ଖାଇବାକୁ ଇଚ୍ଛୁକ ଯଦି କହିଲେ ଆଇ ଲଭ୍ ୟୁ ଗୁଣପୁର ତ ଦେଖିଥିବେଣି, ଯଦି କିଏ ଦେଖିନାହାନ୍ତି କହିଲେ ଆଇ ଲଭ୍ ୟୁ ଗୁଣପୁର ଦେଖିବେ, ଦେଖିଲା ପରେ ତାର ଜଷ୍ଟ ରାଇଟ୍ ସାଇଡ଼୍ରେ କାହିଁ ରାସ୍ତା ସାଇଡ଼୍ରେ ଦୋକାନଟା ଅଛି, ଖାଇବାଟା ଭଲରେ ବଢ଼ିଆ ଟେଷ୍ଟ ହେଉଛି, କିନ୍ତୁ ଟିକେ ତେଲୁଗୁ ଷ୍ଟାଇଲ୍ର ରାଗ ଟିକେ ରହୁଛି, ମାନେ ମୋର ନାକରେ ସବୁ ପାଣି ହିଁ ବାହାରି ପଡ଼ୁଛି ରାଗରେ, ରାଗରେ। ଚାଲନ୍ତୁ ଏବେ ଯିବା ଆମେ ବାଇପାସ୍, ଯିବା ବାଇପାସ୍ରୁ ସେଇଠି ମାମା କହିବେ କ'ଣ କ'ଣ ଧରିବା କହିଲେ ସେଇଠୁ ଧରିଦେବା, ତାପରେ ଦେଖିବା ଯଦି ଏମିତି କହିବା ମିସେସ୍କୁ ଫୋନ୍ କରିବା, ତାଙ୍କର ଯଦି ବି କ'ଣ କାମ ଅଛି କହିଲେ ତାଙ୍କର ବି କାମ ଦାମ ଚଳାଇଦେବା। ତ ମାନେ ମାଇକିନାମାନଙ୍କୁ ଫୋନ୍ କଲେ ନା ଗୋଟେ କାମ ଯଦି କହିଦେବ ବୋଇଲେ ସବୁ ବେକରେ ଟଙ୍ଗାଇ ଦେବେ, ଏ କାମ ଅଛି ସେ କାମ ଅଛି ସବୁ କାମ କରିଦେବେ ବୋଲି କହିବେ। ତ ମୁଁ ଆଉ ବେଶୀ କିଛି କହିବି ନାହିଁ, ଗାଡ଼ିରେ ଯାଉଛୁ ନା ବେଶୀ ହାୱା ସାଉଣ୍ଡ ଆସିବ, ଚାଲନ୍ତୁ ଆଗକୁ ମାଡ଼ି ଚାଲିବା। Thank you.
ଆମେ ବୁଲି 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 ଗୋଟେ ଜାଗା ପଳେଇ ଆସୁଛୁ, କିନ୍ତୁ ସେ ଜାଗାଟା ଚାଲନ୍ତୁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ମୁଁ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିଦେବି। ନାଇଁ ମା, ମାଛ ହେଲେ ସେଠି ଆଉ ବାଜିଲା ବେଳକୁ ତେଲ ଖର୍ଚ୍ଚ କରୁଛ ଗ। ହଁ ଦେଖିଲା ସବୁ ଜାଗା ମାଛ ନିଅ ମାଛ ନିଅ। ଚାଲନ୍ତୁ ସେଇଠିକୁ ଯିବା ଆମ ଦୋକାନକୁ। ତ ଆମେ ପଳେଇ ଆସିଛୁ ଚିକେନ୍ ଦୋକାନ। ଚିକେନ୍ ବି ତ ଏବେ କଟିଂ ଚାଲିଛି, ତ ଆମେ ସେପଟୁ ଆସିଲୁ ନା। ଭାଇ ନିଅ ଭାଇ ନିଅ ଭାଇ ନିଅ ଭାଇନା ନିଅ। ଚାଲନ୍ତୁ ଚିକେନ୍ଟା, ଚିକେନ୍ ନାହିଁ କୁକୁଡ଼ା କଟିଂ ହେଇସାରିଲା ପରେ ବାହାରିବା। ଚାଲନ୍ତୁ କେମିତି କଟିଂ ହେଉଛି ଦେଖିବେ, ଯଦି ଦେଖିବାକୁ ଚାହୁଁଛନ୍ତି ବୋଲେ ମୁଁ ଦେଖେଇଦେବି। ଗାଟି ମାରିଦେଉନ ଚିଡ଼ିକି ଗଲା ଭଳିଆ, ମୋର ମୁହଁ ଚିଡ଼ିକି ଯିବ। ତ ଫ୍ରେଣ୍ଡ ସେଇଠି ତ ଦେଖିପାରୁଥିବ ସବୁ ଚିକେନ୍ ଫିକେନ୍ ସବୁ କଟାକଟି ହେଇସାରିଲାଣି। ସେଇଠି କ'ଣ ନା ଦେଶୀ ଚିକେନ୍ ବି ଅଛି, ଯଦି ନେବାକୁ ଇଚ୍ଛା ମୁଁ ଦେଖିପାରୁଥିବେ ଏଇଠି ମୁଁ ଗୋଟେ ନମ୍ବର ଦେବି, ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ ଆଗକୁ ଯିବା, ସେ ଚିକେନ୍ ପେଷ୍ଟ ଫେଷ୍ଟ ସବୁ ଧରିଦେବା, ତାପରେ ଯିବା ଘରକୁ ବି ବାହାରିବା, ବହୁତ ଡେରି ହେଇଗଲାଣି। ତ ଫ୍ରେଣ୍ଡ ସେଇଠିକାର କାମ ସରିଲା। ଆମର ମନୁ ମାମା ମଳୟ ମାମା କହିଲେ କି ପାଳ ଚତୁ ଅଛି କି ଦେଖ ଆଣିଦେ ବୋଲି କହିଲେ, କିନ୍ତୁ ପାଳ ଚତୁ ପାଇଁ ଚାରିଆଡ଼େ ଖୋଜୁଛି କିନ୍ତୁ ପାଳ ଚତୁ ବି ନାହିଁ। ଚାଲନ୍ତୁ ଆଙ୍କୁ ଏଇଠି ହିଁ କହିବା, ପାଳ ଚତୁ ନାହିଁ ନା ଏଇଟା କାଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ ପାଳ ଚତୁ ତ ନାହିଁ, ଆକୁ ବଟନ ଚତୁ ନା କ'ଣ କହୁଛନ୍ତି। ମାମୁଙ୍କୁ ଫୋନ୍ କରିବା, ଯଦି ବଟନ ଚତୁ ଆଣିଦିଅ ବୋଲି କହିଲେ ବଟନ ଚତୁ ନେଇଯିବା। ପାଳ ଚତୁ ନଥିଲା ଆମର, ଦେଖିପାରୁଥିବେ ବଟନ ଚତୁ ନା ଦଳା ଚତୁ ନା ଖୁସି ଚତୁ ବୋଲି କହିବେ, ଏ ଚତୁ ଧରି ସାରିଲେଣି। ତ ମାମୁଁ କହୁଛନ୍ତି ଏଇଠି ଏତେ ଛିଡ଼ା ହେଇଥିଲେ ଏଇଠି ଚିକେନ୍ ପେଷ୍ଟ ଏପର୍ଯ୍ୟନ୍ତ କିଣିନଥିଲେ, ତ ଏବେ ଏଇଠି ଚିକେନ୍ ପେଷ୍ଟ ମାଗି ସାରିଲେଣି, ଦେଇଦେଲେ ଆମେ ବାହାରିବା। ଚାଲନ୍ତୁ ଘରୁ ବି ଫୋନ୍ ପୁରା ଫୋନ୍ ଆସିଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଚିକେନ୍ ପେଷ୍ଟ ଗୁଡ଼ା ମାଗିଦେବା ବାହାରିବା। ଦେଖିପାରୁଥିବେ ମାମୁଁ ଧରିଲେଣି ଚିକେନ୍ ମଉସା, ମୋର ବି ସେ ଚିକେନ୍ ପେଷ୍ଟ ଗୋଟେ ଅଦା ରସୁଣ ଦୁଇଟା ଦେଇଦିଅନ୍ତୁ, ଅଦା ରସୁଣ ଦୁଇଟା। ପାଞ୍ଚ ଟଙ୍କା ବାଲା ନା ଦଶ ଟଙ୍କା ବାଲା? ଦେଲୁ ନା ଗୋଟେ ଦେଇଦିଅ, ଆଉ ଚିକେନ୍ ପେଷ୍ଟ ଗୋଟେ ଦେଇଦିଅ। ମୋର ତ ଠିକ ହେଇଗଲା ନା, ତ ଦେଖିପାରୁଥିବେ ଆମର ଜିନିଷ ବି ପଳେଇ ଆସିଲାଣି। ତ ଫ୍ରେଣ୍ଡ ଦେଖିପାରୁଥିବେ ମାର୍କେଟ ଗୁଡାକର କାମ ଗୁଡା ତ ସବୁ ସରିଲାଣି, ଆମର ଜଳଖିଆ ବି ସରିଲାଣି, କିନ୍ତୁ ଏବେ ଆମର ଗାଡ଼ିକୁ ଟିକେ ଖାଇବାକୁ ଦେଇଦେବା। ଚାଲନ୍ତୁ ବିକ୍ରମପୁରରେ ଗାଡ଼ିର ଖାଇବା ଜିନିଷ ଅଛି ସେଇଠି ଦେଇଦେବା, ତାପରେ ନାନୁ ମମିଆଙ୍କୁ ଫୋନ କଲେ ଉଠଉନାହାନ୍ତି, ତାଙ୍କର ସେ ଗୋଟିଏ କାମ, ସେ ଅନଲାଇନରେ ଗୋଟେ କ'ଣ କାମ ଥିଲା, ତ ତାଙ୍କେ କଥା ହେଇସାରିଲେଣି ସେ ଅନଲାଇନ୍ ଦୋକାନରେ ବି। ତ ଚାଲନ୍ତୁ ଏବେ ଆମେ ଗାଁକୁ ବି ବାହାରିବାଣି, ମାଆଙ୍କୁ ବି ଫୋନ କରୁଛୁ ଉଠଉନାହାନ୍ତି, ପରିବା ପରିବା କ'ଣ ନେବା ନା ନା କ'ଣ ନା ଘରେ ବି କ'ଣ ଅଛି ନା ନା ନା, ଖାଲି ମୋର ତ ଯାହାକୁ ଯାହାକୁ ଡାକିବେ କୁଣିଆ ବନ୍ଧୁବାନ୍ଧବ ତାଙ୍କ ପାଇଁ ବୋଲିକି ହେବ, କ'ଣ ତ ନେଲେ ଜାଣିପାରୁଥିବେନି। ତ ଚାଲନ୍ତୁ ସିଧା ଯିବା ଏବେ ପେଟ୍ରୋଲ ପମ୍ପ, ଗାଡ଼ିକୁ ବି ଖାଇବାକୁ ଦେଇଦେବା, ତାପରେ ବାହାରିବା। ଏ ପରିବା ପରିବା ଯାଇକି ଖୋଜିଥିଲା ପରା ନେବା ନାଇଁ ଅଛି ସାଡ଼େ, ଆଉ ମାମୁଁ କହିଲେ ଅଛି ସାଡ଼େ ବୋଲି କହିଲେ, ତ ଚାଲନ୍ତୁ ଆଗକୁ ପଳେଇବା। ତ ଫ୍ରେଣ୍ଡସ ଗାଡ଼ିର ଆମର ଖାଇବା ଜାଗାରେ ଦେବା ଜାଗାରେ ପଳେଇ ଆସିଛୁ, କିନ୍ତୁ ଚାରିଆଡ଼େ ଦେଖିପାରୁଥିବେ କାଲି ଲୋକ ହିଁ ଲୋକ, ବହୁତ ଲୋକ ଅଛନ୍ତି। ଭାଇରେ ଆମେ ଏଇଠି ମୋବାଇଲରେ କଥା ହଉନୁ, ଦେଖିପାରୁଥିବ ଇଏ କହୁଛି କି ମୋବାଇଲରେ କଥା ହଉଛି ବୋଲି ଇଏ କରୁଥିବେ, ମୁଁ ଦେବି ଚାଲ ପକଉନୁ, ତାଙ୍କେ ଭାବୁଥିଲେ ମୋବାଇଲରେ କଥା ହଉଛନ୍ତି ବୋଲେ, ତ ଆମେ ମୋବାଇଲରେ କଥା ହଉନୁ, ଆମେ ଆମେ କରୁଛୁ ସୁଟ, ତ ଆମର ଗାଡ଼ିରେ ତେଲ ପଡ଼ିସାରିଲେ ଆମେ ବାହାରିବା। ଆମର ନାନୁର ପାର୍କ ପଳେଇଲା, ଚାଲନ୍ତୁ ସେଇଠି ତ ତେଲ ପକା ପକି ବି ସବୁ ସରିଲାଣି, ଏବେ ଆମ ମାମୁଁ ନୂଆ ନୂଆ ରାସ୍ତା ଟିକେ ଲାଜ ପଡ଼ୁଛନ୍ତି, ତ ଚାଲନ୍ତୁ ଆଉ ମୁଁ ଆଉ କିଛି କହିବାର ନାହିଁ, ଜଲ୍ଦି ଘରକୁ ପହଞ୍ଚିବା ଚାଲ।
ତ ଫ୍ରେଣ୍ଡସ୍ ଫାଇନାଲ ଏବେ ମୁଁ ଘରେ ପହଞ୍ଚି ସାରିଲିଣି। ତ ଦେଖିପାରୁଥିବେ ବ୍ୟାଗ୍ରେ ବି ସବୁକିଛି ଅଛି, ସବୁକିଛି ମାନେ କି ସେ ଚିକେନ୍ ଗୋଟେ ଅଛି, ଆଉ ଗୋଟେ ନୂଆ କଥା, ବାବୁର ଯେଉଁ ଜିନିଷ କି ବାବୁର ଗୋଟେ ଅର୍ଡ଼ର ହେଇଥିଲା, ଚାଲନ୍ତୁ ସେଇଟା ଗୋଟେ ଅନବକ୍ସିଂ କରିବା। ଏଡ଼ା ପଳେଇ ଆସିଛି, ଚାଲନ୍ତୁ ଦେଖିବା ବାବୁର ଜିନିଷଟା କ'ଣଟା। ତ ଫ୍ରେଣ୍ଡ ଦେଖିପାରୁଥିବେ ନାନୁର ଜିନିଷ, ତ ଚାଲନ୍ତୁ ମୁଁ ବି ଦେଖିନି କ'ଣ ନା, ସେଠି ଅଫିସ୍ ଆଡ୍ରେସ୍ଟା ଦେଇଥିଲି ନା, ସେଠି ଅଫିସ୍ରେ ସେ କାନୁ ଭାଇନା ଆମର ସେ ସାର୍ କାନୁ ଭାଇନା ସେ ବଡ଼ବାବୁ ସାର୍ ସମସ୍ତଙ୍କ କଥା କଥା ରହିଗଲେ, ସେଠି ମୁଁ ଅନବକ୍ସିଂ କରିପାରିନି। ଚାଲନ୍ତୁ ନାନୁର ଜିନିଷଟା କେମିତି ଆସି ଦେଖିବା, ଏଇଟା ଏଇଟା ତ ଏଇଟା ଚାଡ଼ ଚାଲନ୍ତୁ ଏଇଟା ଦେଖିବା। ମୁଁ ବି ଦେଖିନି, ଅର୍ଡ଼ର କରିଦେଇଛି କିନ୍ତୁ କେମିତି ଆସିଛି, ଓ ଭାଇ ଦେଖିବାର ତେବେ କେତେ ଦିନର ଏଇଟା କ'ଣ ସେ କେମିତି ଗୋଟେ ଲାଗୁଛି, ଭଲ ଠିକ୍ ଲାଗୁଛି ନା, ଯଦି ତମକୁ ଯଦି ଠିକ୍ ଲାଗୁଛି ମତେ ବି ଠିକ୍ ଲାଗୁଛି। ଚାଲନ୍ତୁ ବର୍ତ୍ତମାନ ପାଇଁ ୱେଟ୍ ରହିବା, ଦେଖିବା ଏଇଟା କେମିତି ହଉଛି ନାନୁ ପିନ୍ଧେଇବା। ଫ୍ରେଣ୍ଡ ଦେଖିପାରୁଥିବ ମୁଁ ସେପଟରୁ ଚପଲଟା ଅନବକ୍ସିଂ କରିକି ଆସିଲା ପରେ ଆଗକୁ ତା ମାମି ଗାଧେଇ ସାରିଲା, ଇଏ ଶୀତରେ କାଲି ଉଇଯାଉଛି କାହିଁ ଦେଖି ଦିଅନ୍ତି। ଚାଲ ଆମ ନାନୁ ଆଜି କୋଉ ସାର୍ଟ ପିନ୍ଧିବ, କୋଉଟା ପିନ୍ଧିବ, ଚାଲ ଏଠି ଯାଅ ମାମି ମାମି ତମକୁ ଡ୍ରେସିଂ କରିଦେବେ, ଯାଅ ବେଗି ବେଗି ରେଡ଼ି ହେଇଯାଅ। ତ ଫ୍ରେଣ୍ଡସ୍ ସେପଟେ ଦେଖୁଥିବେ ନାନୁ ମାନେ କାନ୍ଦି କାନ୍ଦି, ତା ମମି ଗାଳି କଲେ ନା, ଏଇଟା ନାହିଁ ସେଇଟା ନାହିଁ ଏଇଟା ନାହିଁ ପିନ୍ଧିବି ବୋଲି କହିଲେ। ତ ଏଇଟା ବି ମୋ ଗୋଡ଼ରେ ହିଁ ବାବା ମୁଁ ତମ ପାଖରେ ବସିବି ବୋଲି କହିଲ, ବସି ବସି ଏଇଠି ହିଁ ଶୋଇପଡ଼ା। ତ ନାନୁ ମମି ଆ କ'ଣ କଲ, ତ ନାନୁ ନାନୁ ମମି କହୁଛନ୍ତି ଶୋଇପଡ଼ା, ଆଉ ନାନୁ ମମି ବି ଏକାଠି ଆସିଲେ। ତ ଆପଣ କହିବାକୁ ଚାହୁଁଛ, ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଆମେ ଏଇଠି ହିଁ ରହିବା, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ, ଆଉ ସନ୍ଧ୍ୟାରେ ବି ବଢ଼ିଆ ପ୍ରୋଗ୍ରାମ୍ଟି ହେବ ନିଶ୍ଚୟ ଦେଖିବେ, ମୁଁ ଲିଙ୍କ୍ ବି ଦେଇଦେବି ସେ ଲିଙ୍କ୍ଟା। ତ ଆଜି ପାଇଁ ଏଇଠି ହିଁ ରହିବା, ବାଏ ବାଏ।